କେନ୍ଦ୍ରାପଡ଼ା ଭାରିଗଦା ଭଙ୍ଗାରୁଜା ଘଟଣାରେ ବଢ଼ୁଛି ଗିରଫଦାରୀ ସଂଖ୍ୟା। ଗତକାଲି ସୁଦ୍ଧା 24 ଜଣ ଗିରଫ ହୋଇଥିବା ବେଳେ ପୋଲିସ ରାତି ଅଧ୍ୟା ଚଢ଼ାଉ କରି ଲୋକଙ୍କୁ ଉଠାଇ ନେଉଥିବା ଅଭିଯୋଗ ହେଉଛି। ପୋଲିସ ଉପସ୍ଥିତିରେ 3-4 ଦିନ ଭିତରେ ପୁଣି ପ୍ରକଳ୍ପ କାମ ହେବ ବୋଲି କେନ୍ଦ୍ରାପଡ଼ା ଏସ୍ପି ସୂଚନା ଦେଇଥିଲେ। ସେପଟେ ଖରସ୍ରୋତା ସଂଗ୍ରାମ ସମିତି ବୈଠକ କରିବା ପାଇଁ ସଜବାଜ ହେଉଛି। ଭାରିକୁଦରେ ଚାପା ଉତ୍ତେଜନା ଲାଗି ରହିଥିବାରୁ 22 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। जो आम खरसुदा रिवर इनटेक वेल अच्छे सिविल जो कम आरंभ हो कम को अपोज करने खरसुदा बचाओ सम्मेलन गोटे रैली करते रैली कर धारणा समय देवर थे कि सब जानते से एरिया में 141 क्लीयर करूँ 141 क्लीयर कलापर भी से तर वायलेशन कर प्रोजेक्ट साइट को अप्रोच कर अनलॉफुली एरिया डैमेज प्रॉपर्टी डैमेज और लोक कैसल कर सन्दर्भ में राजकनिका थाना କାଲି ଗୋଟେ କେସ୍ କରାଯାଇଛି। କେସ୍ ହେଲା ପରେ ଆଜି ସୁଦ୍ଧା ଆମେ ବର୍ତ୍ତମାନ 24 ଲୋକକୁ ଆରେଷ୍ଟ କରାଯାଇଛି ଆଉ ତାଙ୍କୁ ବର୍ତ୍ତମାନ କୋର୍ଟ ଚାଲାଣ କରାଯାଉଛି। ଆଉ ଆମେ ଆଉ ଦେଖୁଛୁ କିଏ କିଏ ଥିଲେ, କିଏ କିଏ ପ୍ରୋଜେକ୍ଟ ସାଇଟ୍ ଇନଫ୍ରାଷ୍ଟ୍ରକ୍ଚର୍ ଇକ୍ୱିପମେଣ୍ଟ ଯେଉଁ ଜିନିଷ ଡ୍ୟାମେଜ୍ କରିଛନ୍ତି ତାଙ୍କ ବିରୁଦ୍ଧରେ ନିଶ୍ଚିତ ରୂପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ଆଉ ସେ ହିସାବରେ ପୋଲିସ ପ୍ରାରମ୍ଭ ଅଛି। ପ୍ରୋଜେକ୍ଟ କାମ କଣ୍ଟିନ୍ୟୁ ଚାଲିବ, ପ୍ରୋଜେକ୍ଟ କାମ କଣ୍ଟିନ୍ୟୁ ଚାଲିବା ପାଇଁ ଆଡ଼ିସନାଲ୍ ଫୋର୍ସେସ୍ ଆସିଯାଇଛନ୍ତି ଅର୍ ପୋଲିସ ୱିଲ୍ ଇନ୍ସ୍ୟୋର୍ ଦ୍ୟାଟ୍ ପ୍ରୋଜେକ୍ଟ ୱାର୍କ ଗେଟ୍ସ ଇମ୍ପ୍ଲିମେଣ୍ଟେଡ୍ ଇନ୍ ଅ ସ୍ମୁଥ୍ ୱେ। ସେଇଟା ପାଇଁ ଆଡ଼ିସନାଲ୍ ଡିପ୍ଲୟମେଣ୍ଟ ମ୍ୟାନ୍ ପାୱାର୍ ଆରେଞ୍ଜମେଣ୍ଟ ଆମେ ସବୁ କରାଯାଉଛୁ। ଆଉ କାଲି ଯେଉଁ ପ୍ରୋଟେଷ୍ଟ ହେଲା ସେ ପ୍ରୋଟେଷ୍ଟରେ ପୋଲିସ ବହୁତ ପେସେଣ୍ଟଲି କାମ କରୁଛି। ଆମେ ଇନ୍ସ୍ୟୋର୍ କରୁଛୁ କି କାହାକୁ ୟା ଛୁଆମାନେ ଲେଡ଼ିଜ୍ମାନେ ତାଙ୍କୁ କାହାକୁ ଲାଠିଚାର୍ଜ କିଛି କରା ହେଇନାହିଁ। ପୋଲିସ ହ୍ୟାଭ୍ ଡନ୍ ଭେରି ୱଣ୍ଡରଫୁଲ୍ ଜବ୍, କିନ୍ତୁ ଲୋକମାନେ ଆଇନ ନ ମାନିକି କାନଲାଫୁଲ ଆସେମ୍ବ୍ଲି କରିକି ସେ ଏରିଆରେ ପଶିଥିଲେ। ତ ସେଇଟା ଆମେ ଗୋଟେ କେସ୍ କରିକି ତା'ର ତଦନ୍ତ ଆରମ୍ଭ ହେଇଛି। ଆଉ ଯେଉଁ ଯେଉଁ ଲୋକମାନେ ଇନଭଲ୍ଭ ଥିବେ, ଯେଉଁ ଇନ୍ଷ୍ଟିଗେଟର୍ ଥିବେ, ତାଙ୍କ ବିରୁଦ୍ଧରେ ଆଗାମୀ ଦିନରେ ଯେଉଁଟା କାର୍ଯ୍ୟାନୁଷ୍ଠାନ ହେବ ସେଇଟା ଆରମ୍ଭ ହେଇଛି। ଆପଣ ଜାଣିଛନ୍ତି ଆଜି 24 ଲୋକକୁ ଆମେ ଆରେଷ୍ଟ କରିଛୁ, ତା'ପରେ ଫର୍ଦର୍ ଇନ୍ଭେଷ୍ଟିଗେସନ୍ କରିକି ସେଟା ଚାଲିବ। ଆଉ ପ୍ରୋଜେକ୍ଟ କାମ ବିଷୟରେ ମୁଁ କହିବି, ଏଇଟା କଣ୍ଟିନ୍ୟୁ ଚାଲିବ, ପିସ୍ଫୁଲି ପ୍ରୋଟେଷ୍ଟ କରିବା ପାଇଁ ଆମର କିଛି ମନା ନାହିଁ। ଆମେ ତାଙ୍କୁ କହିବୁଥିଲୁ ଆପଣ ପିସ୍ଫୁଲି ପ୍ରୋଟେଷ୍ଟ କରନ୍ତୁ, ଆମେ ଆପଣଙ୍କ ସାଙ୍ଗରେ ଅଛୁ, ପୋଲିସ ପୁରା ସହଯୋଗ କରିବ। କିନ୍ତୁ ଆପଣ ଯଦି ଆଇନ ଭାଙ୍ଗିକି ଅନ୍ଲଫୁଲ୍ ଆସେମ୍ବ୍ଲି ହେଇକି ଏମିତି କରିବେ, ଦେନ୍ ପୋଲିସ ୱିଲ୍ ଟେକ୍ ଇଟ୍ସ ଓନ୍ କୋର୍ସ। ସେ ହିସାବରେ ଆମେ 3-4 ଟିମ୍ ଆମେ କରିକି ସେ ବିଷୟରେ ଆମର କାମ ଚାଲିଛୁ। ଆଉ ପିସ୍ଫୁଲି ପ୍ରୋଟେଷ୍ଟ କରିବା ଆମର କିଛି ଅପୋଜ୍ ନାହିଁ, କିନ୍ତୁ ଯେଉଁ ରାନ୍ସାକିଂ ୟା ଅନ୍ଲଫୁଲ୍ ୟା ଏମିତି ଯେଉଁ କାମ ହେଇଛି ସେ ବିଷୟରେ ଆମେ ଷ୍ଟ୍ରଙ୍ଗ ଆକ୍ସନ୍ ନେବୁ। ପ୍ରୋଟେକ୍ଟ କାମ କଣ୍ଟିନ୍ୟୁ କରିବା ପାଇଁ ଆଡ଼ିସନାଲ୍ ଫୋର୍ସେସ୍ ଆସିଯାଇଛନ୍ତି, ଫୋର୍ସେସ୍ ଡିପ୍ଲୟ ହେବ, କାମ ରେଗୁଲାରଲି ଚାଲିବ। ସାର୍, ଗଣମାଧ୍ୟମରେ ସୋସିଆଲ ମିଡ଼ିଆରେ ଭିଜୁଆଲ୍ ଭାଇରାଲ୍ ହେଉଛି, ଯେଉଁଠି ଲୋକେ ଶାନ୍ତିପୂର୍ଣ୍ଣରେ ଆନ୍ଦୋଳନ କରୁଥିଲେ, ପୋଲିସ ଲାଠିଚାର୍ଜ କଲା ପରେ ଲୋକେ ଉତ୍ତେଜିତ ହେଲେ, ଆପଣ ଏ କଥାକୁ କାଟି ଦେଉଛନ୍ତି? ନାହିଁ, ପୋଲିସ କମିଶନର ଲାଠିଚାର୍ଜ କରି ନାହିଁ, ପୋଲିସ କମିଶନର ଦେଇ ଲାଠିଚାର୍ଜ କରି ନାହିଁ, ପ୍ରମାଣ କିଛି ନାହିଁ, ସେମିତି କିଛି ହେଇନାହିଁ। ଆଉ ଆମେ ଶାନ୍ତିପୂର୍ଣ୍ଣ ନିମସ୍ତରେ ସବୁ ବ୍ୟସ୍ତ କରିଦେଲୁ, ଯେ ସବୁ ଆମେ ତାଙ୍କୁ ଯେଉଁ ଏରିଆରେ ପଶିଥିଲେ ଆମେ ତାଙ୍କୁ ଉଠର କଲୁ, ଉଠର କଲା ପରେ ସେମାନେ ଯାଇଛନ୍ତି। ଦେଖିବା, କିନ୍ତୁ ମୋ ନଲେଜ୍ରେ ସେମିତି କିଛି ଘଟଣା ହେଇନାହିଁ। ଏଇଟା ଦେଖନ୍ତୁ, ଶୁଣିବା କଥା ଏଇଟା ଆସୁନି, ତାଙ୍କୁ ସୁଯୋଗ ଦିଆଯାଇଥିଲା, ତାଙ୍କ ପରେ ମିଟିଂ କରିଥିଲୁ ଆମେ, ସେଦିନ ଆଗରୁ ଯାଇକି ସମସ୍ତେ ବସିଥିଲେ, କଥାବାର୍ତ୍ତା ହେଇଥିଲେ, ଶାନ୍ତିପୂର୍ଣ୍ଣ ବାର୍ତ୍ତାରେ କରିବା ବେଳେ ଆମେ କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଯଦି ଆଇନ ହାତକୁ ନେବେ ଅସୁବିଧା ହେବ, ସେ ହିସାବରେ ଲ ୱିଲ୍ ଟେକ୍ ଇସ୍ ଓନ୍ କୋର୍ସ। ସେ ହିସାବରେ ଆମେ କେଉଁଠି କେସ୍ କରିଦେଇଛୁ, ମୋର ଆପଣ ଜାଣିବେ, ଆଗାମୀ ଦିନରେ ବି କାର୍ଯ୍ୟାନୁଷ୍ଠାନ ଷ୍ଟ୍ରଙ୍ଗ୍ ହେବ। ସାର୍, କମ୍ପାନୀ ଅଭିଯୋଗ କରିବ ତା ବୋଲି ପୋଲିସ ରାତିରେ ବସିବ, ଘର ଭାଙ୍ଗିବ, କବାଟ ଭଙ୍ଗା ହେଇଛି, ଝରକା ଭଙ୍ଗା ହେଇଛି, ସିସିଟିଭି ଫୁଟେଜ୍ ଅଛି, ସ୍ତ୍ରୀ ମହିଳାମାନଙ୍କୁ ଦୁର୍ବ୍ୟବହାର କରିବା, ଇଏ କେତେ ଦୂର ପୋଲିସର କାର୍ଯ୍ୟକାରିତାକୁ ନେଇକି ଆପଣ ଦେଖୁଛନ୍ତି? ଦେଖନ୍ତୁ, ଏଇଟା ଗୋଟେ ପୋଲିସର ପ୍ରୋସେସ୍ ଅଛି, ସେ ପ୍ରୋସେସ୍ ଫଲୋ କରିକି ଆରେଷ୍ଟ କରାଯିବ। ସାଧାରଣ ଲୋକ ଯେଉଁମାନେ ଆନ୍ଦୋଳନରେ ନଥିଲେ ସେମାନଙ୍କୁ ଗିରଫ କରାଯାଇଛି ବୋଲି ଅଭିଯୋଗ ହେଉଛି। ସ୍ୱାମୀ 2 ଦିନ ହେଲା ଦୋକାନ ଖୋଲୁଥିଲେ, ସିସିଟିଭି ସେ କହୁଛନ୍ତି ପୋଲିସ ଯାଇକି ଦେଖୁ ମୋ ଦୋକାନର ସିସିଟିଭି। ସାର୍, ଆନ୍ଦୋଳନକାରୀଙ୍କ ସହିତ ପୋଲିସ କିଛି ଆଲୋଚନା କରିବାର ବ୍ୟବସ୍ଥା ଅଛି କି? ଆମେ ସବୁଦିନ ଆନ୍ଦୋଳନ କରୁଛୁ, ଆମେ ସବୁଦିନ ଆଲୋଚନା କରୁଛୁ, ଆମର କିଛି ପ୍ରୋବ୍ଲେମ୍ ନାହିଁ।
କିନ୍ତୁ ଆପଣ ଚର୍ଚ୍ଚା କରି ହେବ ନା ଆସିବାକୁ ପଡ଼ିବ ନା ଏମିତି କାଲି ଯେମିତି ହେଲା ସେଇଟା ବହୁତ ଦୁର୍ଭାଗ୍ୟପୂର୍ଣ୍ଣ ପୋଲିସ ଗୋଟେ ଷ୍ଟ୍ରଙ୍ଗ ସାର୍ ପୋଲିସ ଲାଠିଚାର୍ଜ କଲା ବୋଲି ସାର୍ ତ ଲୋକେ ତାତିଲେ ନା ଠିକ୍ ଅଛି ସାର୍ ଆପଣ ଗଣମାଧ୍ୟମ ଦେଖିଛନ୍ତି ନା ଦିନ ରାତିର ସମସ୍ତେ ସାର୍ ଦେଖିଛନ୍ତି ସାର୍ 10 ତାରିଖ ଗିରଫଦାରୀ ବାବଦରେ କ'ଣ କହିବେ ଶାନ୍ତିପୂର୍ଣ୍ଣ ଭାବରେ କରିଥିଲା ବେଳେ 200 ଲୋକଙ୍କୁ ପାଳିତା ହାରରେ ଖବର ଅଛି 200 ଲୋକ ପାଖାପାଖି ଗିରଫ ହେଇଥିଲା ସେ ବାବଦରେ କ'ଣ କହିବେ ସେଦିନ ବି ଶାନ୍ତିପୂର୍ଣ୍ଣ ଭାବରେ କରିଥିଲା 10 ତାରିଖ ଗିରଫଦାରୀ ହେଇଥିଲା ତାପରେ ରାସ୍ତାରୁ କଲାପରେ 11:00 ଛାଡ଼ିଲେ ସେମାନଙ୍କୁ ସେଟା ପ୍ରି ଡ୍ୟୁଟି ଥିଲା ସେଟା ସେମାନେ ଡ୍ୟୁଟି ଚେୟାର ବି ଥିଲା ସେଟା ଆରେଷ୍ଟ ନାହିଁ ବର୍ତ୍ତମାନ 15 ଫୋର୍ସ ଅଛି କେନ୍ଦ୍ରାପଡ଼ାରୁ ଦିଲୀପ ମହାନ୍ତିଙ୍କ ରିପୋର୍ଟ ସମୟ ଲାଇଭ।